ଜୀବନ ଏକ ଜଟିଳ ପ୍ରଶ୍ନ, ଯାହାର କୌଣସି ନିର୍ଭୁଲ ଉତ୍ତର ନାହିଁ। ଜୀବନର ଆରମ୍ଭ କେଉଁଠୁ, ତା'ର ଅବଶେଷ ବା କ'ଣ, କିଏ ଜାଣେ ସେ କଥା? ପ୍ରତ୍ୟେକ ମଣିଷର ଜୀବନ ଦର୍ଶନ ସ୍ୱତନ୍ତ୍ର। ବେଳେବେଳେ ମଣିଷର ଜୀବନ ଦର୍ଶନ ଅବସ୍ଥା ଚକ୍ରରେ ବଦଳି ବି ଯାଏ। ଦ୍ରାକ୍ଷାର ଆଜି ସେଇ ଅବସ୍ଥା। ଦିନେ ଯେଉଁ ଜୀବନଟା ମନେ ହେଉଥିଲା ଅଜସ୍ର ପରିପୂର୍ଣ୍ଣତାରେ ଭରପୁର, ଆଜି ତାହା ଏକ ବିରାଟ ଶୂନ୍ୟତା ଓ ନିର୍ମମ ହାହାକାରରେ ପରିଣତ ହୋଇଛି। ଜୀବନକୁ ନେଇ ଏତେସବୁ ଗଭୀର ଚିନ୍ତନ ନିତାନ୍ତ ବୋକାମି। ଖେଳୁଆଡ଼ ମନ ନେଇ ଜୀବନକୁ ଖୁବ୍ ଲଘୁ ଭାବରେ ଗ୍ରହଣ କରିନେଇଥିଲେ ନିଶ୍ଚିତ ଭାବରେ ସେ ସୁଖୀ ହୋଇଥାନ୍ତା, କିନ୍ତୁ ତାହା ସେ କରିପାରିଲା ନାହିଁ। ଚତୁର ଲୋକମାନେ ଜୀବନର ଅସୁଖୀ, କାରଣ ସେମାନେ ଅନେକ ସୂକ୍ଷ୍ମ ଚିନ୍ତା କରିଥାନ୍ତି। ଏହା ବୈଜ୍ଞାନିକମାନଙ୍କର ମତ। ତେବେ ସେ ଖୁବ୍ ଚତୁରା। ବାଃ, ମନେ ମନେ ହସିଲା ଦ୍ରାକ୍ଷା। ତା ଚତୁରତାର ସୀମା ନାହିଁ। ସେଥିପାଇଁ କମଳେଶ, ସୁଖେନ୍ଦୁ ଓ ତାକୁ ନେଇ ଯେଉଁ ଜଟିଳ ସମସ୍ୟାର ବୁଢ଼ିଆଣୀ ଜାଲ ସମସ୍ତଙ୍କର ସହଜ ସାବଲୀଳ ଜୀବନକୁ ଈର୍ଷା, ସନ୍ଦେହ, ଅସହିଷ୍ଣୁତା ଓ ପ୍ରତିଶୋଧ ପରାୟଣତାରେ ଛନ୍ଦି ମନ ଅସ୍ଥିର କରିଦେଉଥିଲା, ତା'ର ଏଡ଼େ ସହଜ ସମାଧାନ ସେ କରିପାରିଥିଲା। କମଳେଶ ଆଉ ସୁଖେନ୍ଦୁ ଏବେ କ'ଣ କରୁଥିବେ? ତାକୁ ଝୁରି ହେଉଥିବେ? ତା'ର ସ୍ପର୍ଶ କାମନାରେ ଅଧୀର ହେଉଥିବେ ନା ତା' ଚରିତ୍ର ସଂହାର କରି କୁତ୍ସାରଟନା କରୁଥିବେ? କମଳେଶ ଆଉ ସୁଖେନ୍ଦୁ, କିଏ ତା'ର ପତି, କିଏ ତା'ର ପତିଙ୍କର ବନ୍ଧୁ? କେଉଁଠୁ ସେ ଆରମ୍ଭ କରିବ? କମଳେଶଠାରୁ ନା ସୁଖେନ୍ଦୁ? ସୁଖେନ୍ଦୁ ତା' ଜୀବନର ପ୍ରଥମ ସୁଖର ଚନ୍ଦ୍ରୋଦୟ। ସୁଖେନ୍ଦୁକୁ ପାଇବା ଦିନ ତା'ର ମନେ ହୋଇଥିଲା, ସୁଖେନ୍ଦୁ ତା' ଜୀବନରେ ତାଙ୍କ ନାମର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ନାରୀ ଜୀବନରେ ଏତେ ସୁଖ, ଏତେ ପ୍ରାଣପ୍ରାଚୁର୍ଯ୍ୟ ଥାଏ ବୋଲି ସେ ତ ଆଗରୁ କେବେ କଳ୍ପନା କରିନଥିଲା। ସୁଖେନ୍ଦୁ ହିଁ ସେ ତାକୁ ଜାଣିବାକୁ ଦେଇଥିଲେ ସେ କଥା। ତା' ମନର ନିର୍ମଳ ଆକାଶରେ ସୁଖର ଇନ୍ଦୁ ହୋଇ ସେ ପ୍ରେମର ସ୍ନେହର ଜ୍ୟୋତ୍ସ୍ନାଧାରାରେ ତାକୁ ସ୍ନିଗ୍ଧ ରୋମାଞ୍ଚିତ କରିଥିଲେ। ସୁଖେନ୍ଦୁ କିନ୍ତୁ ତା' ଜୀବନରେ ସବୁଦିନ ପାଇଁ ପୂର୍ଣ୍ଣେନ୍ଦୁ ହୋଇ ରହିପାରିଲା ନାହିଁ। ମଧୁରାତ୍ରିର ଚିରଦିନ ଜ୍ୟୋତ୍ସ୍ନାୟିତ ହେଲା ନାହିଁ। ଦିନେ ତା' ଆକାଶରେ ଆସିଲା ଅମାବାସ୍ୟା। ହଠାତ୍ ସେ ଅନୁଭବ କଲା, ଚନ୍ଦ୍ରର ଆଲୋକିତ ପାର୍ଶ୍ୱଟି ହିଁ ସେ ଏପର୍ଯ୍ୟନ୍ତ ଦେଖିଆସିଛି। ସୁଖେନ୍ଦୁଙ୍କର ଅନ୍ଧକାର ପାର୍ଶ୍ୱଟି ତା'ର ନୀଳ ନିଝୁମ ରାତିର ସ୍ୱପ୍ନର ମଧୁର ସ୍ୱପ୍ନଟାକୁ ଅବାସ୍ତବରେ କରୁଣ କରିଦେଲା ନିହାତି ଅପ୍ରତ୍ୟାଶିତ ଭାବରେ। ଦୋଷ କାହାର? ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱ ପାଇଁ କ'ଣ ଚନ୍ଦ୍ର ଦାୟୀ? ପ୍ରକୃତି ତ ତାକୁ ସେମିତି କରି ଗଢ଼ିଛି। ପୃଥିବୀ ତା'ର ଅକ୍ଷଦଣ୍ଡର ଚତୁଃପାର୍ଶ୍ୱରେ ଘୂରି ସୂର୍ଯ୍ୟଙ୍କ ଆଲୋକରେ ସର୍ବତୋଭାବେ ଆଲୋକିତ ହୋଇପାରିଲା, ଚନ୍ଦ୍ର କାହିଁକି ତା'ର ଅକ୍ଷଦଣ୍ଡର ଚତୁଃପାର୍ଶ୍ୱରେ ଘୂରିଲା ନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଥିପାଇଁ ଚନ୍ଦ୍ରକୁ ତ ଦୋଷାରୋପ କରାଯାଇ ନପାରେ। ସୁଖେନ୍ଦୁଙ୍କର କୈଫିୟତଟା ଠିକ୍ ଏମିତି। ମୁଁ ତ ମଣିଷ, ମଣିଷର ଭୁଲ ହୁଏ। ମୋର ଏ ଭୁଲ ଏମିତି କିଛି ଅସ୍ୱାଭାବିକ କଥା ନୁହେଁ। ମୁଁ ନିଜକୁ ଅନେକ ବୁଝାଇଛି। ବିବେକର ଛାଟ ମାରି ମୋର ବିକଟ କାମନାକୁ ମୁଁ ଅନେକ ଶାସନ କରିଛି। ମାତ୍ର ସବୁବେଳେ ବିବେକର ଛାଟ କାର୍ଯ୍ୟକାରୀ ହୁଏ ନାହିଁ। ମୋର ଠିକ୍ ତାହା ହିଁ ହେଲା। ମୁଁ ମଣିଷ ହୋଇ ରହିଲି, ଦେବତା ହୋଇପାରିଲି ନାହିଁ। ପୁରୁଷ ହୋଇ ରହିଗଲି, ମହାପୁରୁଷ ହୋଇପାରିଲି ନାହିଁ। ସୁଖେନ୍ଦୁ ନିଜକୁ ପୁରୁଷ ଓ ମଣିଷ ବୋଲି ପ୍ରତିପାଦନ କରିଦେଲେ ସେ ତାଙ୍କୁ କାପୁରୁଷ, ଅମଣିଷ ବୋଲି କହିବାର ଅବକାଶ ଆଉ ରହିଲା ନାହିଁ। ବାସ୍, ୟାପରେ ତା' ଜୀବନରେ ସୁଖେନ୍ଦୁଙ୍କର ଉପାଖ୍ୟାନ ଅନ୍ତିମ ଅଧ୍ୟାୟର ଶେଷ ପଂକ୍ତି ପୂର୍ଣ୍ଣଚ୍ଛେଦ। ଇତି।